ଦୁନିଆରେ ଏମିତି ଖତରନାକ ସ୍ଥାନ ଅଛି, ଯେଉଁଠାକୁ ଯିବା ମାନେ ମୃତ୍ୟୁକୁ ନିମନ୍ତ୍ରଣ କରିବା। ଏହା ଜାଣିକି ବି ଲୋକମାନେ ଆଡ଼ଭେଞ୍ଚର ପାଇଁ ବୁଲିବାକୁ ଯାଆନ୍ତି। ପରନ୍ତୁ କିଛି ସ୍ଥାନ ଏମିତି ମଧ୍ୟ ଅଛି, ଯେଉଁଠାକୁ ଯିବା ଉପରେ ବ୍ୟାନ୍ ଲାଗିଛି, କାହିଁକି ନା ଏହି ସ୍ଥାନକୁ ଥରେ ଗଲା ପରେ ସେଠାରୁ ସୁରକ୍ଷିତ ଫେରିଆସିବା ଅସମ୍ଭବ ହୁଏ। ତ ଆସନ୍ତୁ ଜାଣିବା ଦୁନିଆର ସବୁଠୁ ଖତରନାକ ଜାଗା ବିଷୟରେ। ସ୍ନେକ୍ ଆଇଲ୍ୟାଣ୍ଡ। ଦୁନିଆରେ ଯେତେ ବି ସାପମାନଙ୍କୁ ଦେଖିବାକୁ ମିଳେ, ସେମାନଙ୍କ ଭିତରୁ ସବୁ ସାପ ବିଷଧର ସାପ ହୋଇନଥାନ୍ତି। ହେଲେ ସାପମାନଙ୍କର କିଛି ପ୍ରଜାତି ଏତେ ବିଷଧର ହୋଇଥାନ୍ତି ଯେ ସେମାନଙ୍କ କ୍ଷଣକ ସମୟରେ କାହାର ଜୀବନ ନେଇପାରନ୍ତି। ବ୍ରାଜିଲରୁ ପ୍ରାୟ 90 କିଲୋମିଟର ଦୂରରେ ଅବସ୍ଥିତ ଏହି ଆଇଲ୍ୟାଣ୍ଡ, ଯାହାକୁ ସ୍ନେକ୍ ଆଇଲ୍ୟାଣ୍ଡ ବୋଲି କୁହାଯାଏ, କାହିଁକି ନା ଦୁନିଆରେ ଏଠି ସବୁଠାରୁ ଅଧିକାଂଶ ସାପ ଦେଖିବାକୁ ମିଳେ। ଏଇଥିପାଇଁ ଏ ସ୍ଥାନକୁ ଦୁନିଆର ସବୁଠାରୁ ଖତରନାକ ସ୍ଥାନ ବୋଲି କୁହାଯାଏ। ଏହି ଆଇଲ୍ୟାଣ୍ଡକୁ ଯାଇଥିବା ଲୋକମାନଙ୍କ ଭିତରୁ କେହି ବି ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଫେରି ଆସିପାରି ନାହିଁ। ଏହି ସାପମାନେ ଏତେ ବିଷଧର ହୋଇଥାନ୍ତି, ଏମାନଙ୍କର ଗୋଟେ ଚୋଟରେ ପୀଡ଼ିତର ଶରୀର କଳା ପଡ଼ିଯାଏ ଏବଂ ତାହାର ତୁରନ୍ତ ମୃତ୍ୟୁ ହୋଇଯାଏ। ପ୍ରଥମେ ଏହି ଆଇଲ୍ୟାଣ୍ଡରେ ଏତେ ସାପ ନଥିଲେ। କିଛି ଲୋକ ମଧ୍ୟ ଏହି ଆଇଲ୍ୟାଣ୍ଡରେ ରହୁଥିଲେ। ଏଠାରେ ମଧ୍ୟ ଗୋଟେ ଲାଇଟ୍ ହାଉସ୍ ଅଛି। ଏହାର ଦେଖାଶୁଣା କରିବା ପାଇଁ ବ୍ରାଜିଲର ସରକାର କିଛି କର୍ମଚାରୀଙ୍କୁ ଏହି ଆଇଲ୍ୟାଣ୍ଡରେ ନିଯୁକ୍ତ ମଧ୍ୟ ଦେଇଥିଲେ। ପରନ୍ତୁ ଦିନେ ରାତିରେ କର୍ମଚାରୀଙ୍କ ଘରର ଝରକା ହଠାତ୍ ଭାଙ୍ଗିଗଲା। କିଛି ସାପ ସେହି ଘରର ଭିତରକୁ ପଶି ଆସିଲେ। ଏଇଥିପାଇଁ କର୍ମଚାରୀ ନିଜ ପରିବାର ସମେତ ସେହି ଆଇଲ୍ୟାଣ୍ଡରୁ ଜୀବନ ବଞ୍ଚାଇ ପଳାଇ ଯିବା ପାଇଁ ଦୌଡ଼ି ଆସିଲେ। ହେଲେ ଆଖପାଖରେ ଏତେ ସାପ ହୋଇଯାଇଥିଲେ ଯେ ସେମାନଙ୍କର ଗୋଟିଏ ବି ପାଦ ଆଗକୁ ଯାଇପାରିଲେ ନାହିଁ ଏବଂ ସେମାନଙ୍କର ସେଇଠି ହିଁ ମୃତ୍ୟୁ ହୋଇଗଲା। ଏହି ଘଟଣା ସାମ୍ନାକୁ ଆସିଲା ପରେ ବ୍ରାଜିଲର ସରକାର ଗୋଟେ ନୋଟିସ୍ ଲେଖିଲେ ଏବଂ ସେହି ଆଇଲ୍ୟାଣ୍ଡକୁ ଯିବା ଉପରେ ବ୍ୟାନ୍ ଲଗାଇଦେଲେ। ହେଲେ ଏହା ସତ୍ତ୍ୱେ ବି କିଛି ଦୁଃସାହସୀ ଲୋକ ମାନେ ସେଠାକୁ ଲୁଚି ଲୁଚି ଯିବା ପାଇଁ ଚେଷ୍ଟା କଲେ। ହେଲେ ସେମାନଙ୍କ ମଧ୍ୟରୁ କେହି ବି ସେହି ଆଇଲ୍ୟାଣ୍ଡରୁ ଫେରିକି ଆସିପାରିଲେ ନାହିଁ। 4,30,000 ସ୍କୋୟାର ମିଟରରେ ବ୍ୟାପିତ ଏହି ଆଇଲ୍ୟାଣ୍ଡରେ 30,000ରୁ ଅଧିକ ବିଷଧର ସାପ ରହନ୍ତି। ଏଇଥିପାଇଁ ଏହି ଜାଗା ଏକମାତ୍ର ଏମିତି ସ୍ଥାନ, ଯେଉଁଠି ମଣିଷ ନୁହେଁ, ସାପମାନଙ୍କ ରାଜୁତ ଚାଲେ।